ରୋଷେଇ ଘରେ ମହଙ୍ଗା ମାଡ଼, ଖାଉଟିଙ୍କୁ କନ୍ଦେଇଲାଣି ପରିବାର ଉଚ୍ଚା ଦର। ଖାଲି ଆଳୁ କି ପିଆଜ ନୁହେଁ, ଆକାଶ ଛୁଆ ପ୍ରାୟ ସବୁ ପନିପରିବା ଦର। କିଣିବା ଦୂରେ ଥାଉ, ହାତ ମାରିବାକୁ ଡର। ମାନେ ଯୋଉ ମାନେ ଦିନ ଥିଲା ଆମେ ବାଇଗଣ ବୋଲେ 2 କିଲୋ ନଉଥିଲୁ, ବର୍ତ୍ତମାନ ପାଉଡ଼ର ନେବାକୁ ବି କଷ୍ଟ ଲାଗୁ। ବାଇଗଣ କିଲୋ 50 ଟଙ୍କା, ଟମାଟୋ କିଲୋ 70-80, କାକୁଡ଼ି କିଲୋ 40, ତୋରଡ଼ା କିଲୋ 40, ଏମିତି ସବୁ ସୁବିଧା ହେଉଛି। ଆମେ ମିଡିଲ୍ କ୍ଲାସ୍ ଲୋକ ହଇରାଣ ହେଉଛୁ ଆଉ। ସ୍ଥିତି ଏମିତି ଯେ ପରିବା ବଜାରକୁ ଗଲେ 500 ଟଙ୍କାରେ ବ୍ୟାଗ ଅଧା ବି ପୂରୁନି। 60 ଉପରେ ଟମାଟୋ, ବିନ୍ସ, ଫୁଲକୋବି, ସିମଲା ଲଙ୍କା। ଜିଲ୍ଲାର ବିଭିନ୍ନ ସହରରେ ଟମାଟୋ କିଲୋ ପିଛା 60-65 ଟଙ୍କାରେ ବିକ୍ରି ହେଉଥିବା ବେଳେ ଫୁଲକୋବି ଟିକିଏ ବଡ଼ ସାଇଜ୍ ହେଲେ 70, କ୍ୟାପ୍ସିକମ୍ ଓ କଞ୍ଚା ଲଙ୍କା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ସେହିପରି ଖୁଚୁରା ବଜାରରେ ବାଇଗଣ କିଲୋ 60-70 ଟଙ୍କା ଥିବାବେଳେ ଭେଣ୍ଡି, କଲରା, ଝୁଡ଼ୁଙ୍ଗ, ପୋଟଳ, ଗୁଆଁର, ବନ୍ଧାକୋବି କିଲୋ ବି 60 ଉପରେ। ଭଣ୍ଡା କୁନ୍ଦୁରିକୁ ଛାଡ଼ିଦେଲେ 50 ଟଙ୍କା ତଳକୁ କିଛି ପରିବା ହିଁ ନାହିଁ। କାର୍ତ୍ତିକ ମାସ ନ ଛୁଉଣୁ ପରିବାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଖାଉଟି, କ'ଣ ଖାଇବ ନ ଖାଇବ ତାହା ଭାବିପାରୁନି। ପରିବା ଯେଉଁ ରେଟ୍ ଅଛି କି କିଣିକିରି ନେବାଟା ବହୁତ କଷ୍ଟ, କାହିଁକି ନା ବାଇଗଣ କେଜି 10-15 ଦିନ ତଳେ 20 ଟଙ୍କା ଥିଲା, ଏବେ 40 ଟଙ୍କା, 50 ଟଙ୍କା, ଏବେ ପାଏ ଅଧ କେଜି 200 ଗ୍ରାମ ଏମିତି ନେବାକୁ ପଡ଼ୁଛି ଆଉ। କାର୍ତ୍ତିକ ମାସ ନ ହେବା ପୂର୍ବରୁ ଏତିକି ରେଟ୍ ହେଲାଣି, କାର୍ତ୍ତିକ ମାସରେ ତ ଆହୁରି ବଢ଼ିବ କହିବାକୁ ନାହିଁ। ସବୁ ପରିବା ଦର ଆକାଶ ଛୁଆଁ, ଅତି କମ ପରିବା ଯୋଉଟାକି ତୋରଡ଼ା ସିଏ ମଧ୍ୟ 40-50 ଗତି କଲା, କୋଉ ପରିବାର ଦର କମ କହିଲେ ନାହିଁ। ଆଗକୁ ପୁଣି ସରି ଦଶହରା କାର୍ତ୍ତିକ ମାସ ଆରମ୍ଭ, 2-3 ପରିବା ତ ବେଗ ମଧ୍ୟ ପରିବା ହେବାକୁ ନାହିଁ, 250-250 ମଧ୍ୟ ହେଇଯାଉଛି ବେଗ ପରିବା ଲାଗୁଛି। ଯୋଉଟା ଆମେ କିଲେ କି 1.5 କିଲୋ 2 କେଜି ନେବାର, ହଁ ସେ ପରିବା ବର୍ତ୍ତମାନ ଆସି 1.5 କେଜି ମଧ୍ୟ ନେବାକୁ କୁଣ୍ଠା ଅନୁଭବ କରିବାକୁ ପଡ଼ୁଛି। ଆଉ ଯେତେବେଳେ 10-8 ଦିନ ଭିତରେ ଯାହା ପରିବା ହେବ ଖାଇବା ମଧ୍ୟ ବଞ୍ଚିବା ମଧ୍ୟ ନିମ୍ନ ଶ୍ରେଣୀର ବା ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ବହୁତ କଷ୍ଟ। ଏପଟେ ବ୍ୟବସାୟୀଙ୍କ କହିବା କଥା, ଅଧିକାଂଶ ପରିବା ପାଇଁ ଆମକୁ ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତା ସହ ବର୍ତ୍ତମାନ ଜିଲ୍ଲାରେ ହୋଇଥିବା ସ୍ୱଳ୍ପ ବୃଷ୍ଟି ଏହାର ପ୍ରମୁଖ କାରଣ। ବର୍ଷା ନଥିବାରୁ ଆଜ୍ଞା ସବୁଯାକ ପନିପରିବା ଏବେ ରେଟ୍, ସେତେ ଯୋଉ ଯଦି ବର୍ଷା ବର୍ଷୀ ଯଦି ଥାଆନ୍ତା ମାନେ ସବୁଯାକ ଆଦାୟ ହେଇଥାନ୍ତା କି ଯାହା କିଛି ପନିପରିବା ବାହାରିଥାନ୍ତା, ହେଲେ ସମସ୍ତଙ୍କୁ ରେଟ୍ ଥାଏ। ବର୍ଷା ନଥିବା ଯୋଗୁଁ ଏତିକି ସବୁ ରେଟ୍ ହେଇଯାଉଛି ଆଉ, ପୁରା କମ୍ ହେଲାଣି। ଯିଏ କେଜି ନେବା କଥା ତାର ହେଲେ ଅର୍ଜନ ଦେଖିକିରି ସେ ପାଉଡ଼ି ଅଧ କେଜି ନେଉଛନ୍ତି, ଆମର ହେଲେ ସେ 2-3 ଦିନ ହେଲା ଋତୁରେ ଆମେ ସେମିତି ବିକୁଛୁ ଆଜ୍ଞା। ଆଉ ଏଠି ତ ପନିପରିବା ଜିନିଷ ତ ମୋର ନହେଲେ କେଉଁ ଜିନିଷ ତ ରହିବାର ନାହିଁ, ଯାହା ହେଲେ ଟଙ୍କାରେ 2 ଟଙ୍କା ଲାଭ ରଖିକି ବିକା ହେଉଛି ଆଉ। ଦର 40 ଟଙ୍କା ପରେ 40-50-60-100 ପର୍ଯ୍ୟନ୍ତ ଅଛି ଆଜ୍ଞା ସବୁ ଦର ବର୍ତ୍ତମାନ ରେଟ୍। ପରିବା ଦର ଲାଭ ବର୍ତ୍ତମାନ କମ୍, ଆଦାୟ କମ୍ ହେଉଥିବା ଯୋଗୁଁ ଆମ ପାଖକୁ ଆସୁଛି ଜିନିଷ କମ୍, ଯୋଉ ଦ୍ୱାରା ରେଟ୍ ବଢ଼ିଯାଉଛି। ଲୋକମାନେ ଯୋଉଟା କେଜିରେ ନେଉଥିଲେ ସେମାନେ ବର୍ତ୍ତମାନ ପାଉଡ଼େ 100-150 ଗ୍ରାମ ଏ ଟାଇପ୍ର ମାଗୁଛନ୍ତି, ପୁରା ଚାହିଦା ବି କମିଯାଇଛି ଲୋକଙ୍କର, ଆଦାୟ ବି କମ୍ ବର୍ତ୍ତମାନ, ସେଥିପାଇଁ ଆମର ବି ଇନକମ୍ କମିଯାଉଛି ସାର୍। ବର୍ତ୍ତମାନ ଟାଇମ୍ରେ ପ୍ରାୟ 20 ଦିନ ତଳର ରେଟ୍ ଥିଲା ଯାହା ବର୍ତ୍ତମାନ ରେଟ୍ ଡବଲ୍ ହେଇଯାଇଛି, ପୁରା ସବୁ ଜିନିଷରେ ଡବଲ୍ ରେଟ୍ ହେଇଯାଇଛି। ଆଉ ବର୍ଷା ବର୍ଷୀ ନଥିବା ଯୋଗୁଁ ସବୁ ଏ ଟାଇପ୍ର ଆଦାୟ, ଆଗକୁ କାର୍ତ୍ତିକ ମାସ ଅଛି ଆଦାୟ କିଛି ବି ନାହିଁ, କ'ଣ ହବ ଏ ଦର ବୃଦ୍ଧି ଆଗକୁ କିଭଳି ରୂପ ନେଉଛି ଏବଂ ନିୟନ୍ତ୍ରଣ କରିବାରେ ସରକାର କେତେ ସଫଳ ହେଉଛନ୍ତି ତାହା ଉପରେ ନଜର। ବ୍ରହ୍ମପୁର ସୀତେଶ କୁମାର ସ୍ୱାମୀଙ୍କ ରିପୋର୍ଟ, ଲୋକାଲ 18।